ନିଜ ମସ୍ତକର କ'ଣ ସବୁ ଗୋଲାକାର କରିବ ନାହିଁ। ଲେବିୟ 19 ଅଧ୍ୟାୟ 27 ପଦ। ହେଲେ ବାଳ କେମିତି ସଜେଇବାକୁ ହେବ ତାହା କୁହାଯାଇଅଛି। ସ୍ତ୍ରୀ ଲୋକମାନେ ପୁରା ବାଳକୁ ଛାଡ଼ନ୍ତି, କିନ୍ତୁ ପୁରୁଷମାନେ ତାହାକୁ କାଟନ୍ତି, ଆଉ କେତେ ପୁରୁଷ କିନ୍ତୁ ତାହାକୁ ରଖନ୍ତି। ତେଣୁ ମଉସାଙ୍କ ସମୟରେ ପୁରାତନ ନିୟମରେ ପ୍ରଭୁ ମଉସାଙ୍କୁ କହୁଛନ୍ତି ଯେ ନିଜ ମସ୍ତକର କ'ଣ ସବୁକୁ ଗୋଲାକାର କରିବ ନାହିଁ। ଏହି ଚିତ୍ରରେ ଯେମିତି ଆମେ ଦେଖୁଛୁ, ଏହି ବ୍ୟକ୍ତିଙ୍କର ବାମ କ'ଣ ବା ଡାହାଣ କ'ଣ, ବିଶେଷ କରି ଏହାଙ୍କର ବାମ କ'ଣ ଗୋଲାକାର କରି ସେ କାଟିଛନ୍ତି, ଆଉ ଡାହାଣ କ'ଣ ମଧ୍ୟ ନିଶ୍ଚୟ ସେ ଗୋଲାକାର କରି କାଟିଛନ୍ତି। କିନ୍ତୁ ସଦାପ୍ରଭୁ କହୁଛନ୍ତି ନିଜ ମସ୍ତକର କ'ଣ ସବୁ ଗୋଲାକାର କରିବ ନାହିଁ।